ପୁରୀ 108 ବ୍ରହ୍ମଗିରି ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ବିଧାନସଭା ପ୍ରାର୍ଥିନୀ ଉପାସନା ମହାପାତ୍ର। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମା କନକ ଦୁର୍ଗାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ହଜାର ହଜାର ସମର୍ଥକ ଏବଂ ଦଳୀୟ କର୍ମୀଙ୍କ ସହ ଶୋଭାଯାତ୍ରାରେ ବାହାରିଥିଲେ ଉପାସନା ମହାପାତ୍ର। ତେବେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଥିବା ଜନସାଧାରଣଙ୍କ ପାଇଁ ଅନେକ ଉନ୍ନତିମୂଳକ କାମ କରାଯିବାକୁ ନେଇ ବ୍ରହ୍ମଗିରି ବାସିନ୍ଦାଙ୍କ ସମର୍ଥନ ଲୋଡ଼ିଛନ୍ତି। ଆଗାମୀ ନିର୍ବାଚନ ପାଇଁ ଗୋଟେ ନେସେସରି ପ୍ରୋସିଜର ଆଜି ଆମେ ଆମ ନମିନେସନ ଫାଇଲ କରିଛୁ ବା ପ୍ରାର୍ଥୀପତ୍ର ଦାଖଲ କରିଛୁ। ସଦାବେଳେ ମୁଁ ପିଲାଦିନରୁ ଏଇଟା ଶୁଣି ଶୁଣିକି ଆସିଛି କି ଲୁଲୁ ମହାପାତ୍ରଙ୍କ ନମିନେସନ ରାଲି ଦେଖିବା ପାଇଁ ପୁରୀ ଟାଉନ ସାରା ଅପେକ୍ଷା କରନ୍ତି। ଆମ ସଂଗଠନର ସମସ୍ତ ସଦସ୍ୟ, ଲୁଲୁ ପରିବାରର ସମସ୍ତ ସଦସ୍ୟ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ଏହା ମଧ୍ୟ ଇଚ୍ଛା ଥିଲା ଆଉ ସେଇ ଦିଗରେ ମଧ୍ୟ ପ୍ରଚେଷ୍ଟା ଥିଲା କି ଆମେ ସେମିତି ଗୋଟେ ଶୋଭାଯାତ୍ରା ଆଉଥରେ କାଢ଼ିପାରିବୁ, ଇତିହାସକୁ ପୁଣି ଥରେ ଦୋହରାଇ ପାରିବୁ। ନୂଆ ଇତିହାସ ରଚିବା କଥା ତ ବହୁତ ଅଲଗା, କିନ୍ତୁ ଆମେ ଇତିହାସ ଦୋହରାଇବାକୁ ଚାହୁଁଥିଲୁ ଆଉ ଆଶା ଏବଂ ବିଶ୍ୱାସ ଅଛି କି ସେମିତି ଗୋଟେ ଇତିହାସ ପୁଣି ଥରେ ଦୋହରାଇବାରେ ମଧ୍ୟ ସକ୍ଷମ ହୋଇଛୁ। ଆଜି ବହୁତ ଖୁସିର ଦିନ, 7 ବର୍ଷର ଏଇ ଯାତ୍ରା ଅଛି। ଗୋଟେ ପ୍ରଚାରଠୁ ଆରମ୍ଭ କରିକି ପ୍ରାର୍ଥିନୀ ପର୍ଯ୍ୟନ୍ତ ଏଇ ଯାତ୍ରାରେ ଆମେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛୁ, ବହୁତ ସଂଘର୍ଷ କରିଛୁ, ବହୁତ ସଂଗ୍ରାମ ମଧ୍ୟ କରିଛୁ। ବହୁତ ବରିଷ୍ଠ ସାଥିରେ ଅଛନ୍ତି, କନିଷ୍ଠ ମଧ୍ୟ ସାଥିରେ ଅଛନ୍ତି, ମାଆମାନେ ମଧ୍ୟ ସାଥିରେ ଅଛନ୍ତି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ କି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଆଶୀର୍ବାଦର ସହ ଏଇ ନିର୍ବାଚନୀୟ ବୈତରଣୀ ଆମେ ପାରୁଛୁ। ମୁଦା ବହୁତ ଅଛି ଆମ ଅଞ୍ଚଳରେ, ଏପର୍ଯ୍ୟନ୍ତ ପିଇବାକୁ ବିଶୁଦ୍ଧ ପାଣି ନାହିଁ, ଚାଷୀମାନେ ତାଙ୍କ ଚାଷ ଜମିକୁ ପାଣି ଯୋଗାଇ ପାରୁନାହାନ୍ତି। ଅଣ୍ଡରଗ୍ରାଉଣ୍ଡ କେବଲିଂର ମଧ୍ୟ ଆବଶ୍ୟକତା ରହୁଛି, ଯେହେତୁ ୱି ଆର୍ ଏ ସାଇକ୍ଲୋନ୍ ପ୍ରୋନ୍ ଏରିଆ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଆବଶ୍ୟକତା ଅଛି, ଆମ ସ୍କୁଲ୍ସରେ ଟିଚର୍ସମାନଙ୍କର ଆବଶ୍ୟକତା ଅଛି, ହସ୍ପିଟାଲ୍ସ ଏବଂ CHCs ଗୁଡ଼ାରେ ଡକ୍ଟର୍ସ, ନର୍ସେସ୍, ଆମ୍ବୁଲାନ୍ସର ଆବଶ୍ୟକତା ଅଛି। ଏମିତି ବହୁତ ସବୁ ପ୍ରସଙ୍ଗ ଅଛି ଯେଉଁ ଦିଗରେ ବହୁତ ପ୍ରତିଶ୍ରୁତି ମିଳିଛି ଆମକୁ 24 ବର୍ଷର ଶାସକ ଦଳଠାରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ଆମେ ଦେଖିବାକୁ ପାଉନାହୁଁ। ସେଇଥିପାଇଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଲୋକଙ୍କ ସ୍ୱର ବନିବାର ଅଛି, ଲଢ଼େଇ କରିବାର ଅଛି। ନିଶ୍ଚିତ ଭାବରେ ଡକ୍ଟର ସମ୍ବିତ ପାତ୍ର, ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ପୁରୀ ଲୋକସଭା ଆସନ ପାଇଁ, ସେ ମୋତେ ସାହାଯ୍ୟ କରିଥିଲେ ଏବଂ ଆମର ଏଇ ଲଢ଼େଇରେ ଆମ ସାଥ ମଧ୍ୟ ଦେଇଥିଲେ। ଅନରେବଲ୍ ମିନିଷ୍ଟର ଶ୍ରୀ ନୀତିନ ଗଡ଼କରୀଜୀଙ୍କ ସହ ବହୁତ ଥର ବହୁତ ପର୍ଯ୍ୟାୟରେ ମିଟିଂ ହୋଇଥିଲା ଏବଂ ଗତ February 15, 2024 ସେ ମଧ୍ୟ ସ୍ୱୀକୃତି ପ୍ରଦାନ କରିଥିଲେ ଏ ବ୍ରିଜ୍ର ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ ପାଇଁ, ଯେଉଁଟାର ସଏଲ୍ ଟେଷ୍ଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ତ ଯେଉଁ କାମରେ ମୋଦିଙ୍କ ଷ୍ଟାମ୍ପ ଲାଗିଯାଏ, ମୋଦିଙ୍କ ଗ୍ୟାରେଣ୍ଟିର ଷ୍ଟାମ୍ପ ଲାଗିଯାଏ, ସେ କାମ ହେବାଟା ଥାଏ। ତ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆମେ ଖୁବ୍ ଶୀଘ୍ର ସାତପଡ଼ା ଟୁ ଜହ୍ନିକୁଦା ବ୍ରିଜ୍, ଯେଉଁଟା ଅଞ୍ଚଳବାସୀଙ୍କ ଦୀର୍ଘ ଦିନ ରହି ଗୋଟେ ବଡ଼ ସ୍ୱପ୍ନ ଥିଲା, ସେଇଟା ନିଶ୍ଚିତ ଭାବରେ ସାକାର ହେବାକୁ ଯାଉଛି। ସେପଟେ ବିଜୁ ଜନତା ଦଳକୁ ସିଧା ସିଧା ଟାର୍ଗେଟ କରିଛନ୍ତି ପ୍ରଶାନ୍ତ ଜଗଦେବ। ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ରାଜ୍ୟବାସୀ ଦୀର୍ଘ ଦିନ ଧରି ଅତିଷ୍ଠ ହୋଇ ପ୍ରଧାନମନ୍ତ୍ରୀଙ୍କୁ ବିଶ୍ୱାସ କରିବା ସହ ଚଳିତ ନିର୍ବାଚନରେ ବିଜେପି ସରକାର ହେବାକୁ ଯାଉଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ପ୍ରଚଣ୍ଡ ଭାବରେ ଓଡ଼ିଶାବାସୀ ଉତ୍ସାହିତ, ଆମେ ତ ନିଶ୍ଚିତ ଭାବରେ ଉତ୍ସାହିତ ହେବୁ ଆମ ନେତା ଆସୁଛନ୍ତି ବୋଲି, କିନ୍ତୁ ଜନସାଧାରଣ ବି ତ ବହୁତ ଉତ୍ସାହିତ। ବହୁ ଦିନ ପରେ ଓଡ଼ିଶାରେ ମୋଦିଜୀଙ୍କ ପ୍ରତି ସମର୍ଥନ ଥିଲା, କିନ୍ତୁ ସେ ସମର୍ଥନକୁ ଆଜି ଏ ନିର୍ବାଚନରେ ଭୋଟରେ ପରିଣତ କରିବାକୁ ଯାଉଛନ୍ତି। ଯେଉଁ ବିଶ୍ୱାସ ଥିଲା ମୋଦିଜୀଙ୍କ ପ୍ରତି ଥିଲା, କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳକୁ କିଛି ଅଂଶରେ ଲୋକ ଭଲ ପାଉଥିଲେ ଏବଂ ସେଥିପାଇଁ ଭୋଟ ଦେଉଥିଲେ ଓଡ଼ିଶାରେ, କିନ୍ତୁ ଆଜି ଯେହେତୁ ବିଜୁ ଜନତା ଦଳ ଗୋଟେ ସ୍ୟାଚୁରେସନ୍ ଷ୍ଟେଜ୍କୁ ଗଲାଣି ଏବଂ ଲିଡରସିପ୍ ମଧ୍ୟ ଗୋଟେ ସ୍ୟାଚୁରେସନ୍ ଲେବୁଲ୍କୁ ଗଲାଣି, ତ ନିହାତି ଭାବରେ ଲୋକଙ୍କ ମନରେ ଗୋଟେ ନୂଆ ଉର୍ଜା, ନୂଆ ଉର୍ଜା, ନୂଆ ଉଦ୍ଦୀପନା, ନୂଆ ଭାବ ତିଆରି ହୋଇଛି ଓଡ଼ିଶାର ଜନସାଧାରଣଙ୍କ ପାଖରେ। ତେଣୁକରି ଏଇଥର ଓଡ଼ିଶାରେ ବିଜେପି ସରକାର କରିବାକୁ ଯାଉଛି, ଏକଥା ଜନସାଧାରଣଙ୍କ ମନରେ ତିଆରି ହୋଇଛି। ନବୀନଙ୍କର କ୍ରେଜ୍ ଭାଙ୍ଗିଗଲାଣି, ପାଣ୍ଡିଆନଙ୍କ ଉପରେ ବିତୃଷ୍ଣା, ଯେ ଏଇ ଯେଉଁ ଜଗନ୍ନାଥ ଧାମରେ ଆମେ ଠିଆ ହେଇଛେ, ଏଠି କାଞ୍ଚି ଅଭିଯାନ ପାଇଁ ଯାଇଥିଲେ ପ୍ରଭୁ ଜଗତନ୍ନାଥ, ଜଗନ୍ନାଥ ବଳଭଦ୍ର ମହତ, ତେଣୁକରି ଆଜି ପୁଣି ଥରେ ଆହୁରି ଥରେ କାଞ୍ଚି ଅଭିଯାନର ଆବଶ୍ୟକତା ରହିଛି। ଇଏ ଗଡ଼ ରୋରଙ୍ଗରୁ, ଗଡ଼ ଖୋରଦାରୁ ଇଏ ଲଢ଼େଇ ଆରମ୍ଭ ହୋଇଛି। ବକ୍ସି ଜଗବନ୍ଧୁ ଏବଂ କୃତିବାସ ପାଟସାଣୀ ଯାହାଙ୍କ ଦାୟାଦ ମୁଁ, ଆଉ ଜଣେ ଆମ ଝିଅ ଯିଏ ବକ୍ସିଙ୍କର ଅଣ ନାତୁଣୀ, ତ ନିଶ୍ଚିତ ଭାବରେ ଏଇ ଲଢ଼େଇକୁ ଆମେ ଆଗକୁ ନେବୁ। ପୁଣି ଥରେ ଏ ମାଟିରୁ ବିପ୍ଳବର ଆରମ୍ଭ ହେବ। ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଯେଭଳି ଇଂରେଜ ବିରୁଦ୍ଧରେ ଲଢ଼େଇ ହୋଇଥିଲା,
ସେଭଳି ଅଣ ଓଡ଼ିଆଙ୍କ ବିରୁଦ୍ଧରେ ଇଏ ଲଢ଼େଇ ସାରା ଓଡ଼ିଶାକୁ ପ୍ରେରଣା ଦେବ ଏବଂ ଏଥର ବିଜେପି ସରକାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଡବଲ ଇଞ୍ଜିନ୍ ସରକାର ହେବ। ଓଡ଼ିଶାର ଯାହା ଆଶା ରହିଛି ଓଡ଼ିଶାବାସୀଙ୍କର, ଓଡ଼ିଶାରେ ଖଣିଜ ସମ୍ପଦ, ବନ୍ୟ ସମ୍ପଦ, ଜଳଜ ସମ୍ପଦ, ବିସ୍ତୀର୍ଣ୍ଣ ବେଳାଭୂମି ଏବଂ ବୃହତ୍ ମାନବ ସମ୍ବଳ ଭରି ରହିଥିବା ରାଜ୍ୟ ଆଜି ଯେଉଁଭଳି ଗରିବର କଷାଘାତରେ ଜର୍ଜରିତ, ସେଥିରୁ ମୁକ୍ତି ପାଇବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।